ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5G ସଚିବ। ପ୍ରଥମେ ଧାମରାରେ ହେଲିକପ୍ଟରରେ ଓହ୍ଲାଇ ପାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାର ଷ୍ଟ୍ରିପ୍ କାର୍ଯ୍ୟ ଓ ପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାର ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ହୋଇଥିବା ଜମି ବୁଲି ଦେଖିଛନ୍ତି। ଏହି ପ୍ରକଳ୍ପର ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ଦେଖିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ 225 କୋଟି ଟଙ୍କାର ନିର୍ମାଣାଧୀନ ଧାମରା ଜାମୁଝାଡ଼ି ରାସ୍ତା ପରିଦର୍ଶନ କରିଛନ୍ତି। ପରେ ରାଜ୍ୟର ଅନ୍ୟତମ ଶୈବପୀଠ ଆଖଣ୍ଡଳମଣି ପୀଠରେ ମୁଖ୍ୟ ଶାସନ ସଚିବ ଓ 5G ସଚିବ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପରେ ସେବାୟତଙ୍କ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ତେବେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରଥମ ପର୍ଯ୍ୟାୟରେ ଯାହା କାର୍ଯ୍ୟ ଚାଲିଥିଲା ତାହା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ପୀଠରେ ଆଉ ଯାହା ସବୁ ସମସ୍ୟା ରହିଛି ଦ୍ୱିତୀୟ ପର୍ଯ୍ୟାୟରେ ଅନେକ କାମ ହାତକୁ ନିଆଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ସମସ୍ତଙ୍କ ସହଯୋଗ ରହିଲେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି। ସେବାୟତଙ୍କର ଯାହା ସମସ୍ୟା ରହିଛି ତାହାକୁ ଗୁରୁତ୍ୱ ଦିଆଯାଇ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ। ବୈତରଣୀ ନଦୀର 3 ତର ଘାଟରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିଛନ୍ତି। ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ଚାହୁଁଛୁ ଯେତେ ଶୀଘ୍ର ଆମେ ଆଖଣ୍ଡଳମଣି କ୍ଷେତ୍ରକୁ ଆହୁରି ବହୁତ ଉନ୍ନତ କରିପାରିବା ଏବଂ ସେବାୟତମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଆମେ ଡିସ୍କସନ୍ କଲୁ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ଅନେକ ପ୍ରୋବ୍ଲେମ୍ ଅଛି ଯାହା ସେମାନେ ଆମ ନୋଟିସ୍କୁ ଆଣିଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ବ୍ୟବସ୍ଥା କରିବେ। ଯାତ୍ରୀମାନଙ୍କର ଆସିବା ପାଇଁ ବହୁତ ଅସୁବିଧା ଅଛି। ଚାନ୍ଦବାଲିରୁ ଡାଇରେକ୍ଟ ରୋଡ୍ କନେକ୍ସନ୍ ନାହିଁ, ମଝିରେ ସାଳନ୍ଦୀ ନଦୀ ଅଛି। ସାଳନ୍ଦୀ ନଦୀର ବ୍ରିଜ୍ ପାଇଁ ଅଲରେଡ଼ି ଟେଣ୍ଡର ହେଇ କାମ ଆୱାର୍ଡ଼ ହୋଇଯାଇଛି ଏବଂ ମୁଁ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହୋଇଥିଲି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ଆମେ ଚେଷ୍ଟା କରୁ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ। 5G ସଚିବ ଆଖଣ୍ଡଳମଣି ମନ୍ଦିର ଦର୍ଶନରୁ ଆସିଥିଲେ। ଆମେ ତାଙ୍କ ପାଖରେ ଦାବି ରଖିଛୁ, ଆମର ଯେଉଁ ଦ୍ୱିତୀୟ ଫେଜ୍ ମନ୍ଦିର ସମ୍ପ୍ରସାରଣ କାମ ହେଉଛି ସେ କାମ ପୂର୍ଣ୍ଣାଙ୍ଗ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପେଶାଲ ପରିଚାଳନା 6 କୋଟି ଟଙ୍କା ହେଲେ ଏ କାର୍ଯ୍ୟକ୍ରମ ତଦାରଖ କଲେ ଏବଂ ସେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଛି। 2 ମାସ ଭିତରେ କମ୍ପ୍ଲିଟ୍ କରିବେ ବୋଲି ଠିକାଦାର କହିଲେ, ସମ୍ପୂର୍ଣ୍ଣ କରାବର ଏବଂ ଡିପାର୍ଟମେଣ୍ଟ କହିଲେ ଏବଂ ଆମେ ତାଙ୍କୁ ଦାବି ଥୋଇଲୁ ଯେ ଆର ଟିକେ ମାଷ୍ଟର ପ୍ଲାନ୍ କରିବା ପାଇଁ ଏବଂ ବ୍ରିଜ୍ ବୈତରଣୀଠାରେ ସାଳନ୍ଦୀଠାରେ ଯେଉଁ ବ୍ରିଜ୍ଟା ନିର୍ମାଣ କରିବା ଚାନ୍ଦବେଲେ ସେ ସଂଯୋଗୀକରଣ, କେନ୍ଦ୍ରାପଡ଼ା ମାନପୁରଠାରେ କେନ୍ଦ୍ରାପଡ଼ା ସଂଯୋଗୀକରଣ ପାଇଁ ବ୍ରିଜ୍ ପାଇଁ ସେଟା ସେ ଦାବି ଉପସ୍ଥାନ କଲୁ। ଆରଡ଼ିର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯାତ୍ରୀମାନେ 5000 ଲୋକ ପାଇଁ ଯାତ୍ରୀ ମଣ୍ଡପ ତିଆରି ହେବ, ଶ୍ରାବଣୀ ଭକ୍ତ ଏବଂ ଯାତ୍ରୀମାନେ ରହିବେ। ଆଉ ତାହାପରେ ଆମେ ଏଠି ଭୋଗ ମଣ୍ଡପ, ଆନନ୍ଦ ବଜାର, ପ୍ରସାଦ ମଣ୍ଡପ ବ୍ୟବସ୍ଥା କଲୁ ଏବଂ ଦୋକାନୀଙ୍କ ପାଇଁ ଉଠା ଦୋକାନ ଆମର ଯେଉଁ ଦୋକାନ ଥିଲା ତାଙ୍କୁ ସ୍ଥାୟୀ ଦୋକାନ ଦେବା ପାଇଁ ମନ୍ଦିର ପାଖରେ କରିବା ପାଇଁ କରାଗଲା। ସେବାୟତମାନଙ୍କ ପାଇଁ ଇନ୍ସୁରାନ୍ସ ଏବଂ ବୀମା କରିବା ପାଇଁ କୁହାଗଲା। ସେବାୟତ ଯେଉଁ ଉଚ୍ଛେଦ କରାଯାଇ ପୁରୀ ମନ୍ଦିର ଯେଉଁଭଳି ନୀତି ନିର୍ଦ୍ଧାରଣ କରାଯାଇ ସେହି ନୀତି ନିୟମ ଅନୁଯାୟୀ ଆମକୁ ଏଠି କରିବା ପାଇଁ ଆମେ ଅନୁରୋଧ କଲୁ ଏବଂ ଦାବି ଉପସ୍ଥାପନ କଲୁ। ଚାନ୍ଦବାଲୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେଫ୍ ଟିଭି।